नमस्कार फ्रेंड्स, स्टडी आट ओडिया यूट्यूब चैनल को आपको स्वागत करुँचे। फ्रेंड्स, आज जेनेल अवेयरनेस वीडियो में देखिए इंटरनेशनल ऑर्गेनाइजेशन। इंटरनेशनल ऑर्गेनाइजेशन जो वीडियो आम रही है आम कवर करेंगे यूएनओ यूनाइटेड नेशन ऑर्गेनाइजेशन जो आंतर्जातिक संगठन आपंक रही है केवे फर्म होता कौन तार रही विशेषत कौन पर आप फर्म कराइला तार रिलेटेड जहाँ भी प्रश्न आपंकर अच्छी वीडियो आम डिस्कसन करवा जहाँ भी किसी आम पाक क्वेश्चन आम पाखे जहाँ प्रश्न अच्छी जो एग्जाम पढ़ू तो से गुटा क्वेश्चन आम डिस्कसन करेंगे वीडियो आप देखते ओडिशा गवर्नमेंट जेकोसे जमीक आसे सेक्शन अफिसर तर सिलेबस रही इंटरनेशनल ऑर्गेनाइजेशन विषय में पढ़ी सहित आपंकर ओडिशा गवर्नमेंट जो जमीन ओएसएससी हो ओपीएससी ओएस हो पोस्टल एमटीएस रेलवे आपंकर सेंट्रल गवर्नमेंट लेवल एग्जाम हो प्रत्येक एग्जाम आपंकर इंटरनेशनल ऑर्गेनाइजेशन विषय में क्वेश्चन आते बेसिकली यूएनओ उपाय आए तो वीडियो लास्ट टाइम देखो जो इंटरेस्टेड अच्छा देखा जानापी यूएनओ विषय में तो लास्ट टाइम देखते भले लगे जब लाइक करेंगे कहीं लाइक करेंगे एथेर आप चार्जेस देखा पड़े नहीं केवल गोटे जिन आपको देपारे लाइक करेंगे और सेयर करेंगे सांग सहित जो इंटरेस्टेड अच्छा देखा यूएनओ विषय जानापा सहित आम चैनल को सब्सक्राइब करेंगे। सब्सक्राइब कला बेल आइकन प्रेस करेंगे जहाँद्वारा कौन जो डेली बेसिस आम तरफ दुटा वीडियो अपलोड होती आप प्रथम नोटिफिकेशन जो प्रथम देखिपारे तो चलते लेट नक स्टार्ट करा वीडियो। फ्रेंड्स, प्रथम जाना यूएन यूएन रिश्वत कौन मैंने कौन पर आपको फर्म कराई मैंने सिंगल मैंने लाइन में आपको जाना पड़ो टू प्रमोट पीस सिक्योरिटी एंड इकोनॉमिक डेवलपमेंट अमंग नेशंस तो ये नेशन भितर प्रमोट पीस शांति सिक्योरिटी मानने आपंकर सुरक्षा एवं इकोनॉमिक डेवलपमेंट मानने आपंकर अर्थनीति सुरक्षा मानने डेवलपमेंट हम से जिनस कोऑपरेशन रखापी आपंकर यूनाइटेड नेशन फर्म कराई। तो देखो प्रथम प्रश्न कौन रही फुल फॉर्म ऑफ द वर्ल्ड यूएन यूएन रो फुल फॉर्म कौन तक फुल नेम तार कौन यूनाइटेड नेशन जो कह तो देखो तार राइट आंसर आप कहली यूनाइटेड नेशन तो कह यूनियन ऑफ नेशन अच्छी तो प्राय पे आप जो फुल फॉर्म जो पड़ी था सिलेक्शन कर क्वेश्चन मैंने ऑप्ट कर तो यूनियन ऑफ नेशन भी कैसे पे सिलेक्ट करते तो से आपको यूनाइटेड नेशन हो यूएन रो फुल फॉर्म यूएनओ मैंने यूनाइटेड नेशन ऑर्गेनाइजेशन। सेकेंड क्वेश्चन कौन रही दि नेम यूनाइटेड नेशन वाज अडॉप्टेड ऑन द सजेशन ऑफ कहार सजेशन रे यूनाइटेड नेशन नेम टाक अडॉप्ट कराइला ग्रहण कराइला तो यूनाइटेड नेशन देखो अन्य कौन नाम भी से पारे जेहतु गोटे ऑर्गेनाइजेशन से अन्य कौन नाम भी थाते तो ये कौन जो नाँटे सजेशन किए देते यूनाइटेड नेशन रखापी तो ऑप्शन आप दीजिए यूएस प्रेसिडेंट रशिया प्रेसिडेंट नन तो कौ आपर किए कौ प्रेसिडेंट बा किए आपर दे ना मन को रखते मिसिकी समस्त ये करी ना कौन थे राइट मैंने आपंकर किए सजेशन करते तो दुई नंबर क्वेश्चन राइट आंसर होगी आपसन आपंकर ऑप्शन ए यूएस प्रेसिडेंट आपंकर ये ना होकर एफडी रूजवेल्ट एफडी रूजवेल्ट आपंकर सजेशन देते यूनाइटेड नेशन रखापी ना। तृतीय प्रश्न कौन रहा देखते सी यूनाइटेड नेशन एफडी रूजवेल्ट वाज द प्रेसिडेंट ऑफ एफडी रूजवेल्ट आपंकर कार प्रेसिडेंट थे कौ कंट्री प्रेसिडेंट थे तो ऑप्शन देखते अपने अमेरिका इंडिया यूके फ्रांस तो आप बर्तमान आम डिस्कसन करते क्वेश्चन तो कहार प्रेसिडेंट थे एफडी रूजवेल्ट तो राइट आंसर होती आपंकर ऑप्शन ए यूएस प्रेसिडेंट मतलब अमेरिकार प्रेसिडेंट थे कि एफडी रूजवेल्ट सी आपको सजेशन देते जो आपंकर यूनाइटेड नेशन ऑर्गेनाइजेशन होता आपंकर देश मेरे कौन पीस सिक्योरिटी एंड इकोनॉमिक डेवलपमेंट रखापी समानता रखापी ये जो होता ऑर्गेनाइजेशन से तार कहते सजेशन देते अडॉप्ट करने कौन ना यूनाइटेड नेशन वर्ड टी से कहते अडॉप्ट करने सजेशन देते चार प्रश्न देखते कौन टू प्रिपेयर द फॉर्मेट चार्टर ऑफ द यूएन मीटिंग वाज हेल्ड ऑफ प्रोमिनेंट कंट्रीज वेयर मैंने प्रोमिनेंट कंट्री मैंने जो थे सब मिसिक चार्टर फॉर्मेट प्रिपेयर करते कर यूएन रूएन केमी आपंकर हवा दरकार जमी आप गोटे फाइल करफिस् गोटे प्रिपेरेसन करगानाइजेशन करण रहा दरकार कौ क्षेत्र में कौन रहा दरकार ये कौन रहा दरकार आप गोटे चार्टर कर गोटे फर्माट करते फर्माट आप जो मीटा होता से जो प्रोमिनेंट कंट्री मैंने आपंकर भाग नहीं जो अंशग्रहण करते से मेम्बर थे से जो होता मीटा से कौट आपला तो देखो आप रईट आंसरटा रईट दीजिए डम्बार्टन ऑक्स बिल्डिंग आट वाशिंगटन वाशिंगटन अच्छी डम्बार्टन गोटे अच्छी ऑक्स बिल्डिंग से बिल्डिंग में आपको मीटा जो जो आपंकर फॉर्मेट प्रिपेरेशन मीटा होता देखते पांच नंबर कौन रही दि यूएनओ वाज फॉर्मड इन द ईयर यूएनओ आपंकर कौ वर्ष फॉर्म होता संगठन गठित होता तो 1945 रही है 1945 1955 रही तो राइट आंसर होगी आपंकर ऑप्शन ए 1945 आपंकर कौन होता है यूएनओ फॉर्म होता ठीक अच्छे मन रखते क्वेश्चन आपंकर प्रायत एग्जाम क्वेश्चन आसता है। सिक्स नंबर क्वेश्चन है दि चार्टर ऑफ द यूएन वाज साइन ऑन 26 जून को वर्ष आप 26 जून रे साइन होता चार्टर मैंने कहु जाए सनंद ओडिया कहुए अधिकार पत्र कहुए तो से जो चार्टर आपको साइन होता यूएन यूनाइटेड नेशन को ईयर आपको साइन होता तो ऑप्शन देखते आप सामने रही कौ वर्ष आप जो चार्टर था दि चार्टर ऑफ द यूएन वाज साइन ऑन 26 जून 1945 ना 1944 ना 1845 ना 1844 तो कौ ईयर आपंकर जो 26 जून 1945 ना 1944 ना 1845 ना 1844 कौन आपंकर मैंने यूएन चार्टर आपको साइन होता तो सिक्स नंबर क्वेश्चन राइट आंसर होगी आपंकर
1945 26 June 1945 ଆପଣଙ୍କର ଚାର୍ଟର ସାଇନ୍ ହେଇଥିଲା ୟୁଏନ୍ର 1945 ଅପ୍ସନ୍ ଏ ହେଲା ରାଇଟ୍ ଆନ୍ସର୍। ସାତ ନମ୍ବର ପ୍ରଶ୍ନ ଦେଖନ୍ତୁ କରିଛି ହାଉ ମେନି ରିପ୍ରେଜେଣ୍ଟେଟିଭ୍ ନେସନ୍ସ ହାଭ୍ ସାଇନ୍ ଦ ସେଣ୍ଟର ଚାର୍ଟର ତ ଆପଣଙ୍କ ଦେଖନ୍ତୁ କରିଛି ଆପଣଙ୍କର ଯେଉଁ ଚାର୍ଟରଟା ସାଇନ୍ ହେଲା ହାଉ ମେନି ରିପ୍ରେଜେଣ୍ଟେଟିଭ୍ ନେସନ୍ସ ମାନେ ପ୍ରଥମ ପ୍ରଥମ ଯେଉଁମାନେ ନେସନ୍ ମାନେ ମିଶିକି ସବୁ କରିଥିଲେ ଯେଉଁ ଚାର୍ଟରଟା ସାଇନ୍ କରିଥିଲେ ବା ଯେଉଁ ୟୁଏନ୍ ଫର୍ମ କରିଥିଲେ ତ କେତେ ଜଣ ମେମ୍ବର ସେଠି ଥିଲେ ନେସନ୍ ମେମ୍ବର ସାଇନ୍ କରିଥିଲେ ସେ ଚାର୍ଟରରେ ପ୍ରଥମରୁ ସାଇନ୍ କରିଥିଲେ 50 ନା 51 55 ନା ଫାର୍ଷ୍ଟ 50 ଦେନ୍ 51 କେତେ ଜଣ ଆପଣଙ୍କର ସାଇନ୍ କରିଥିଲେ କେତେ ଜଣ ନେସନ୍ ଆପଣଙ୍କର ସାଇନ୍ କରିଥିଲେ ଯେଉଁ ଚାର୍ଟର ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ ନେସନ୍ରୁ ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପ୍ସନ୍ ଏ 50 ପ୍ରଥମେ ତ ଆପଣଙ୍କର 50 ସାଇନ୍ କରିଥିଲେ ତାପରେ ଆପଣଙ୍କର ମାନେ ଜଣେ ସାଇନ୍ କରିନଥିଲେ ସେ ପରେ ଆପଣଙ୍କର ପୋଲାଣ୍ଡ ସାଇନ୍ କରିଥିଲା ପୋଲାଣ୍ଡ ଆପଣଙ୍କର ପୋଲାଣ୍ଡର ମେମ୍ବର ଯିଏକି ରିପ୍ରେଜେଣ୍ଟେଟିଭ୍ ଥିଲେ ସେ ସାଇନ୍ କରିଥିଲେ ତ 51 ମେମ୍ବର ଅଲମୋଷ୍ଟ ଅଲ୍ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ବି 51 ମେମ୍ବର ଆପଣଙ୍କର ସାଇନ୍ କରିଥିଲେ ରିପ୍ରେଜେଣ୍ଟେଟିଭ୍ ନେସନ୍ ସାଇନ୍ କରିଥିଲେ ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପ୍ସନ୍ ବି ହିଁ ହେବ। ସେମାନେ ହେଉଛନ୍ତି ଆପଣଙ୍କର ଫାଉଣ୍ଡର ମେମ୍ବର ଯେଉଁ 51 ମେମ୍ବର ଆପଣଙ୍କର ସାଇନ୍ କରିଥିଲେ ସେମାନେ ହେଉଛନ୍ତି ଫାଉଣ୍ଡର ମେମ୍ବର ସେମାନେ ପ୍ରତିଷ୍ଠାତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ସେମାନେ ହିଁ ପ୍ରଥମରୁ କେମିତି ଚାର୍ଟର ହେବ କ'ଣ ହେବ ସେମାନେ ସବୁ ମିଟିଂରେ ଥିଲେ ରିପ୍ରେଜେଣ୍ଟେଟିଭ୍ ସେମାନେ ଥିଲେ ତ ସେମାନଙ୍କୁ ଫାଉଣ୍ଡର ମେମ୍ବର ମଧ୍ୟ କୁହାଯାଏ। ତ ଦେଖନ୍ତୁ 8 ନମ୍ବର କୋଶ୍ଚିନ୍ କରିଛି ହାଉ ମେନି ଫାଉଣ୍ଡର ମେମ୍ବର ଅଫ୍ ୟୁଏନ୍ କନ୍ସିଷ୍ଟ ମାନେ କେତେ ଜଣ ଫାଉଣ୍ଡର ମେମ୍ବର ଥିଲେ ୟୁଏନ୍ ଫାର୍ଷ୍ଟ ଯେତେବେଳେ ଆପଣଙ୍କ ଚାର୍ଟର ସାଇନ୍ ହେଇଥିଲା ବା ରିପ୍ରେଜେଣ୍ଟେଟିଭ୍ ମାନେ କ'ଣ କରିଥିଲେ ନା ସାଇନ୍ କରିଥିଲେ ଚାର୍ଟରରେ ତ କେତେ ଜଣ ଆପଣଙ୍କର ଥିଲେ କ'ଣ ମାନେ ଫାଉଣ୍ଡର ମେମ୍ବର ତ ଦେଖନ୍ତୁ ରାଇଟ୍ ଆନ୍ସର୍ ଆପଣଙ୍କର ଆନ୍ସର୍ ହେଇଛି ଦି ନମ୍ବର ଅଫ୍ ଫାଉଣ୍ଡର ମେମ୍ବର ସେ କଣ୍ଟ୍ରିଜ୍ ଅଫ୍ ୟୁଏନ୍ ଇଜ୍ 51 51 ଥିଲେ ଆପଣଙ୍କର ମୁଁ ତ ବର୍ତ୍ତମାନ ସେଇ ଗୋଟେ ଡିସ୍କସନ୍ କରୁଥିଲି ତ 51 ମେମ୍ବର ହିଁ ଆପଣଙ୍କ ଥିଲେ ଫାଉଣ୍ଡର ମେମ୍ବର ବା ରିପ୍ରେଜେଣ୍ଟେଟିଭ୍ ଭାବରେ ମଧ୍ୟ ଥିଲେ ଯେଉଁମାନେ ସାଇନ୍ କରିଥିଲେ ୟୁଏନ୍ ଚାର୍ଟରରେ। 9 ନମ୍ବର ପ୍ରଶ୍ନ ହେଲା ଦି ୟୁଏନ୍ ଚାର୍ଟର ୱାଜ୍ ସାଇନ୍ ଆଟ୍ ହ୍ୱିଚ୍ କନ୍ଫରେନ୍ସ କେଉଁ କନ୍ଫରେନ୍ସରେ ଆପଣଙ୍କର ଯେଉଁ ୟୁଏନ୍ ଚାର୍ଟର ସାଇନ୍ ହେଇଥିଲା 26 June 1945 ଆଉ 50 ରିପ୍ରେଜେଣ୍ଟେଟିଭ୍ ନେସନ୍ ଆପଣଙ୍କର ସାଇନ୍ କରିଥିଲେ ଲାଷ୍ଟକୁ ଆଉ ଜଣେ ସାଇନ୍ କରିଥିଲେ 51 ମେମ୍ବର ଆପଣଙ୍କର ଫାଉଣ୍ଡର ମେମ୍ବର ସାଇନ୍ କରିଥିଲେ ୟୁଏନ୍ ଚାର୍ଟରରେ ସେଇଟା ଆପଣଙ୍କ ସେ ମିଟିଂଟା ଆପଣଙ୍କର କେଉଁଠି ହେଲ୍ଡ ହେଇଥିଲା ମାନେ କେଉଁଠି ଆପଣଙ୍କର ହେଇଥିଲା ତ ଦେଖନ୍ତୁ ସାନ୍ ଫ୍ରାନ୍ସିସ୍କୋ ନା ୱାଶିଂଟନ୍ ଡିସି ନା ପୋଲାଣ୍ଡ ତ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପ୍ସନ୍ ଏ ସାନ୍ ଫ୍ରାନ୍ସିସ୍କୋ ଠାରେ ଆପଣଙ୍କର ୟୁଏନ୍ ଚାର୍ଟର ସାଇନ୍ ହେଇଥିଲା ଆଉ 50 ମେମ୍ବର୍ସ ଆପଣଙ୍କର ଜଏନ୍ କରିଥିଲେ 51 ମେମ୍ବର୍ସ ତ ଜଏନ୍ କରିଥିଲେ କିନ୍ତୁ ଆପଣଙ୍କ ଲାଷ୍ଟକୁ ପୋଲାଣ୍ଡ ଆପଣଙ୍କର 51st ମେମ୍ବର୍ ଥିଲା ଯିଏକି ଜଏନ୍ କରିଥିଲେ ଆପଣଙ୍କର ଆଉ ସାଇନ୍ ମଧ୍ୟ କରିଥିଲେ ଚାର୍ଟରରେ ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ସାନ୍ ଫ୍ରାନ୍ସିସ୍କୋ। ତାପରେ 10 ନମ୍ବର ପ୍ରଶ୍ନ ଦେଖନ୍ତୁ ଆଟ୍ ପ୍ରେଜେଣ୍ଟ ହାଉ ମେନି କଣ୍ଟ୍ରିଜ୍ ଅଫ୍ ୟୁଏନ୍ କନ୍ଷ୍ଟିଚ୍ୟୁଟ୍ ମାନେ କେତେ ଜଣ ମେମ୍ବର ଅଛନ୍ତି ୟୁଏନ୍ର ବର୍ତ୍ତମାନ ତ କୋଶ୍ଚିନ୍ ଆପଣଙ୍କର ଟିକେ ଅଲଗା ଟାଇପ୍ର ରହୁଛି କିନ୍ତୁ ଆପଣଙ୍କର କୋଶ୍ଚିନ୍ ମୁଁ କହିଦେଉଛି କ'ଣ ନା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କେତେଟା ମେମ୍ବର ରହିଛନ୍ତି ଆଟ୍ ପ୍ରେଜେଣ୍ଟ ହାଉ ମେନି କଣ୍ଟ୍ରିଜ୍ ଅଫ୍ ୟୁଏନ୍ କନ୍ଷ୍ଟିଚ୍ୟୁଟ୍ କେତେ ଜଣ ମେମ୍ବର ରହିଛନ୍ତି ନେସନ୍ ମେମ୍ବର ରହିଛନ୍ତି ତ ବର୍ତ୍ତମାନ ଦେଖନ୍ତୁ 153 193 150 183 ତ କେତେ ମେମ୍ବର ରହିଛନ୍ତି ବର୍ତ୍ତମାନ ୟୁଏନ୍ ଯେଉଁ ଅର୍ଗାନାଇଜେସନ୍ରେ ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପ୍ସନ୍ ବି 193 ମେମ୍ବର୍ସ ବର୍ତ୍ତମାନ ଅଛନ୍ତି ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ରେ ମେମ୍ବର୍ସ ଅଛନ୍ତି 193। 11 ନମ୍ବର କୋଶ୍ଚିନ୍ ହେଲା ହ୍ୱିଚ୍ କଣ୍ଟ୍ରି ୱାଜ୍ ଦ ଲାଟେଷ୍ଟ ମେମ୍ବର ଅଫ୍ ୟୁଏନ୍ ୟୁଏନ୍ର ଲାଟେଷ୍ଟ ମେମ୍ବର କେଉଁ କଣ୍ଟ୍ରି ଆପଣ କେଉଁ ଦେଶ ଲାଷ୍ଟ ଜଏନ୍ କରିଛି ମାନେ ବର୍ତ୍ତମାନ ମାନେ ଲାଟେଷ୍ଟ ମେମ୍ବର୍ସ ଅଛି ଜଏନ୍ କରିଛି ଯିଏ ତ 193 ମେମ୍ବର୍ ସିଏ ଅଛି ତ ଦେଖନ୍ତୁ ଅପ୍ସନ୍ ରହିଛି ସାଉଥ୍ ଆଫ୍ରିକା ସାଉଥ୍ ସୁଦାନ ସାଉଥ୍ କୋରିଆ ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପ୍ସନ୍ ବି ସାଉଥ୍ ସୁଦାନ ସେ ତା'ର ମାନେ କ'ଣ ଇଣ୍ଡିପେଣ୍ଡେନ୍ସ ପରେ ସେ ଜଏନ୍ କରିଛି ୟୁଏନ୍ରେ ତ ସେ କେବେ ଜଏନ୍ କରିଥିଲେ 2011 ଆପଣ ଜଏନ୍ କରିଛି ସାଉଥ୍ ସୁଦାନ ସାଉଥ୍ ସୁଦାନ ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ ଦି ୟୁଏନ୍ ଚାର୍ଟର ୱାଜ୍ କେମ୍ ଇନ୍ ଟୁ ଫୋର୍ସ ଅନ୍ କେବେଠାରୁ ଆପଣଙ୍କର କାର୍ଯ୍ୟକାରୀ ହେଲା ୟୁଏନ୍ ଚାର୍ଟର ଯେଉଁ ସନଦ ରହିଛି ବା ଅଧିକାର ପତ୍ର ଯେଉଁ ଆପଣଙ୍କର ରହିଛି କେବେଠାରୁ ଆପଣଙ୍କର କାର୍ଯ୍ୟକାରୀ ହେଲା 26 June 1945 ନା 24 October 1945 ଏଇଟା ଟିକେ ଆପଣଙ୍କର କନ୍ଫ୍ୟୁଜିଂ ମୁଁ ଆପଣ କହିଦେଉଛି ଅପ୍ସନ୍ ଏ ଦେଖୁଛି 26 June 1945 ଆପଣଙ୍କ ପ୍ରଥମେ ଡିସ୍କସନ୍ କରିଥିଲେ ଏଇଟା ଆପଣଙ୍କର ଫର୍ମ ହେଇଥିଲା ଠିକ୍ ଅଛି ୟୁଏନ୍ ହଉ ତାପରେ 24 October 1945 ଆପଣଙ୍କର କ'ଣ ହେଲା ନା କେମ୍ ଇନ୍ ଟୁ ଫୋର୍ସ ହେଲା ମାନେ କାର୍ଯ୍ୟକାରୀ ହେଲା 24 October 1945। 10 ନମ୍ବର କୋଶ୍ଚିନ୍ ଦେଖନ୍ତୁ କରିଛି ଦି ହେଡ୍ କ୍ୱାର୍ଟର ଅଫ୍ ୟୁଏନ୍ ଇଜ୍ ସିଚୁଏଟେଡ୍ ଇନ୍ ହେଡ୍ କ୍ୱାର୍ଟର ଆପଣଙ୍କର ୟୁଏନ୍ର ୟୁନାଇଟେଡ୍ ନେସନ୍ ହେଡ୍ କ୍ୱାର୍ଟର କେଉଁଠି ଅବସ୍ଥିତ ତ ଅପ୍ସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି ୱାଶିଂଟନ୍ ନ୍ୟୁୟର୍କ ଫ୍ରାନ୍ସ ହେଗ୍ ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଅପ୍ସନ୍ ବି ନ୍ୟୁୟର୍କ ନ୍ୟୁୟର୍କ ଠାରେ ଆପଣଙ୍କର ହେଡ୍ କ୍ୱାର୍ଟର ଅଫ୍ ଦି ୟୁଏନ୍ ଇଜ୍ ସିଚୁଏଟେଡ୍ ଦି ହେଡ୍ କ୍ୱାର୍ଟର ଅଫ୍ ଦି ୟୁଏନ୍ ସିଚୁଏଟେଡ୍ ଆଟ୍ ନ୍ୟୁୟର୍କ। 14 ନମ୍ବର ପ୍ରଶ୍ନ ଦେଖନ୍ତୁ କରିଛି ହୁ ହାଭ୍ ଡୋନେଟେଡ୍ 17 ଏକର୍ସ ଅଫ୍ ଲ୍ୟାଣ୍ଡ ଇନ୍ ମାନହଟନ୍ ଆଇଲ୍ୟାଣ୍ଡ ଅନ୍ ହ୍ୱିଚ୍ 39 ଷ୍ଟୋରେଜ୍ ସେକ୍ରେଟେରିଏଟ୍ ବିଲ୍ଡିଂ ଅଫ୍ ଦି ୟୁଏନ୍ ହାଜ୍ ବିନ୍ କନଷ୍ଟ୍ରକ୍ଟେଡ୍ ମାନେ କିଏ ଆପଣଙ୍କର 17 ଏକର ଜମି ଦାନ କରିଥିଲେ ୟୁଏନ୍ ପାଇଁ କ'ଣ ପାଇଁ ନା 39 ଷ୍ଟୋରେ ସେକ୍ରେଟେରିଏଟ୍ ବିଲ୍ଡିଂ ହେବା ପାଇଁ କେଉଁଠି ନା ଯେଉଁଟାକି କନଷ୍ଟ୍ରକ୍ସନ୍ ହେଇଥିଲା କେଉଁଠି ନା ଆଇଲ୍ୟାଣ୍ଡ ଠାରେ ମାନହଟନ୍ ଆଇଲ୍ୟାଣ୍ଡ ଠାରେ ତ 17 ଏକର ଲ୍ୟାଣ୍ଡ ସେ ଡୋନେଟ୍ କରିଥିଲେ ୟୁଏନ୍ ବିଲ୍ଡିଂ ପାଇଁ ସେକ୍ରେଟେରିଏଟ୍ ବିଲ୍ଡିଂ ପାଇଁ ତ ଦେଖନ୍ତୁ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ ଲେଖିଦେଇଛି ଜନ୍ ଡି ରକ୍ଫେଲର ଜନ୍ ଡି ରକ୍ଫେଲର ଆପଣଙ୍କର 17 ଏକର୍ସ ଅଫ୍ ଲ୍ୟାଣ୍ଡ ଡୋନେଟ୍ କରିଥିଲେ କେଉଁଠି ନା ମାନହଟନ୍ ଆଇଲ୍ୟାଣ୍ଡରେ ଅନ୍ ହ୍ୱିଚ୍ 39 ଷ୍ଟୋରେ ସେକ୍ରେଟେରିଏଟ୍ ବିଲ୍ଡିଂ ୱାଜ୍ କନଷ୍ଟ୍ରକ୍ଟେଡ୍ ଫର୍ ୟୁଏନ୍। 15 ନମ୍ବର ପ୍ରଶ୍ନ ହେଲା ଦି ମେନ୍ ଅଫିସ୍ ଅଫ୍ ଦି ୟୁଏନ୍ ୱାଜ୍ ବିଲ୍ଟ ଇନ୍ ମେନ୍ ଅଫିସ୍ ଆପଣଙ୍କର ୟୁଏନ୍ର କେବେ ପ୍ରତିଷ୍ଠା କରାଯାଇଥିଲା କେବେ ଗଢ଼ାଯାଇଥିଲା ତ ଦେଖନ୍ତୁ ଅପ୍ସନ୍ ଆପଣଙ୍କ ସାମ୍ନାରେ ରହିଛି ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 1952 ଆପଣଙ୍କର ଦି ମେନ୍ ଅଫିସ୍ ଅଫ୍ ଦି ୟୁଏନ୍ ୱାଜ୍ କନଷ୍ଟ୍ରକ୍ଟେଡ୍।
ସେ 16 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। ଫାର୍ଷ୍ଟ ମିଟିଂ ଅଫ୍ ଦି ଜେନେରାଲ ଆସେମ୍ବ୍ଲି ୱାଜ୍ ହେଲ୍ଡ ଅନ୍, ଯେଉଁ ୟୁଏନ୍ ଜେନେରାଲ ଆସେମ୍ବ୍ଲିର ଫାର୍ଷ୍ଟ ମିଟିଂ ଆପଣଙ୍କର କେବେ କେଉଁ ମାସରେ ହେଇଥିଲା? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 1949, 44, 1952, 1931, 1951। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି 1952। 1952ରେ ଫାର୍ଷ୍ଟ ୟୁଏନ୍ ଜେନେରାଲ ଆସେମ୍ବ୍ଲି ମିଟିଂ ହେଇଥିଲା। ତ ଫାର୍ଷ୍ଟ ମିଟିଂ ଅଫ୍ ଦି ଜେନେରାଲ ଆସେମ୍ବ୍ଲି ୱାଜ୍ ହେଲ୍ଡ ଅନ୍ 1952। ତ ଦେଖନ୍ତୁ 17 ନମ୍ବର ପ୍ରଶ୍ନ କରିଛି, ଦି କନଷ୍ଟିଟ୍ୟୁସନ୍ ଅଫ୍ ୟୁଏନ୍ ଇଜ୍, ମାନେ ୟୁଏନ୍ର କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ, ୟୁନିଅନ୍ର ୟୁନାଇଟେଡ଼ ନେସନ୍ର ସମ୍ବିଧାନ କାହାକୁ କୁହାଯାଏ? ତ ଦେଖନ୍ତୁ ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେଇଛି, 17 ନମ୍ବର କୋଶ୍ଚିନ୍ ସେଇଠି ଲେଖିଦେଇଛି କରିଛି ନା। ଆନ୍ସର୍ ହେଲା ଆପଣଙ୍କ ଦି ୟୁଏନ୍ ଚାର୍ଟର ଇଜ୍ ଦ କନଷ୍ଟିଟ୍ୟୁସନ୍ ଅଫ୍ ଦି ୟୁଏନ୍। ୟୁଏନ୍ର ୟୁଏନ୍ ଚାର୍ଟର ହେଉଛି ତା'ର କନଷ୍ଟିଟ୍ୟୁସନ୍, ସମ୍ବିଧାନ, ଯେଉଁ ଚାର୍ଟର ଲେଖାଯାଇଛି ବା ସନନ୍ଦ ଲେଖାଯାଇଛି ବା ଅଧିକାର ପତ୍ର ଲେଖାଯାଇଛି, ସେଗୁଡ଼ା ହିଁ ହେଉଛି ତା'ର କନଷ୍ଟିଟ୍ୟୁସନ୍। ୟୁଏନ୍ର ୟୁନାଇଟେଡ଼ ନେସନ୍ର କନଷ୍ଟିଟ୍ୟୁସନ୍ ହେଉଛି ୟୁଏନ୍ ଚାର୍ଟର। ଯେମିତି ଆମ ସମ୍ବିଧାନ ବିଭିନ୍ନ ପ୍ରକାର ରୁଲ୍ ଲେଖା ହେଇଛି, ସେମିତି ତାଙ୍କର ସେ ୟୁଏନ୍ ଚାର୍ଟରେ କ'ଣ ରହିଛି ନା, ଇଟ୍ କଣ୍ଟେନ୍ସ ଦ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଅଫ୍ ଦି ୟୁଏନ୍ ଆଣ୍ଡ ଦି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫର୍ ଆଚିଭିଙ୍ଗ ଦିଜ୍ ଏମ୍ସ ଆଣ୍ଡ ପର୍ପୋଜେସ୍। ତ ଏଥିରେ ଆପଣଙ୍କର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍, ଏମ୍ସ ଆଣ୍ଡ ଅବଜେକ୍ଟିଭ୍ ଅଫ୍ ଦି ୟୁଏନ୍ ଲେଖା ହେଇକି ଅଛି। ଯେତେବେଳେ ଆପଣଙ୍କର କୋଶ୍ଚିନ୍ ଆସିବ କନଷ୍ଟିଟ୍ୟୁସନ୍ ଅଫ୍ ଦି ୟୁଏନ୍ ଇଜ୍ ନା ଦି ଚାର୍ଟର ଅଫ୍ ଦି ୟୁଏନ୍ ଇଜ୍ ଦ କନଷ୍ଟିଟ୍ୟୁସନ୍ ଅଫ୍ ୟୁଏନ୍। ଦେଖନ୍ତୁ 18 ନମ୍ବର ପ୍ରଶ୍ନ କରେଛି, ଦି ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ଦି ୟୁଏନ୍ ଆର୍ ଇନ୍ ନମ୍ବର ଅଫ୍, ମାନେ କେତେ ନମ୍ବର ଅଫିସିଆଲ ଲାଙ୍ଗୁଏଜ୍ ଅଛି ୟୁଏନ୍, ୟୁଏନ୍ କେତେଟା ଅଫିସିଆଲ ଲାଙ୍ଗୁଏଜ୍, ଅଫିସିଆଲ ଲାଙ୍ଗୁଏଜ୍ କେତେଟା ଅଛି? ତ ଅଫିସିଆଲ ଲାଙ୍ଗୁଏଜ୍ କେତେଟା ଅଛି? ଅପସନ୍ ଦେଖନ୍ତୁ 5ଟା ନା 6ଟା ନା 22ଟା ନା 20ଟା। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି 6ଟି ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ୍ ଅଛି। କ'ଣ କ'ଣ ମୁଁ ଆପଣଙ୍କୁ କହିଦେଉଛି, କେତେଟା ଅଫିସିଆଲ ଲାଙ୍ଗୁଏଜ୍ 6ଟି, ସେଇଟା ଆପଣଙ୍କର ହେଉଛି, ଗୋଟେ ହେଲା ଆପଣଙ୍କର ଇଂଲିଶ, ତାପରେ ଆପଣଙ୍କର ହେଉଛି ଫ୍ରେଞ୍ଚ, ତାପରେ ଚାଇନିଜ୍, ରଷିଆନ୍, ଆରବିକ୍ ଆଣ୍ଡ ସ୍ପାନିଶ୍। 6ଟି ଲାଙ୍ଗୁଏଜ୍ ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ୟୁଏନ୍ର। 19 ନମ୍ବର ହେଲା ଦି ୱାର୍କିଂ ଲାଙ୍ଗୁଏଜ୍ ଅଫ୍ ୟୁଏନ୍, ମାନେ ୟୁନାଇଟେଡ଼ ନେସନ୍ର ୱାର୍କିଂ ଲାଙ୍ଗୁଏଜ୍ କ'ଣ? ଆମେ ଦେଖିଲେ ଅଫିସିଆଲ ଲାଙ୍ଗୁଏଜ୍ 6ଟି ରହିଛି ୟୁଏନ୍ ଆପଣଙ୍କର, ଯେଉଁ ବର୍ତ୍ତମାନ ମୁଁ କହିଥିଲି, ତ ୱାର୍କିଂ ଲାଙ୍ଗୁଏଜ୍ ଆପଣଙ୍କର କେଉଁଟା? ତ ଦେଖନ୍ତୁ ଅପସନ୍ ମାନେ ଯେଉଁଟା ବେଶୀ ୟୁଜ୍ କରାଯାଉଛି, ଇଂଲିଶ ଆଣ୍ଡ ଫ୍ରେଞ୍ଚ ନା ଚାଇନିଜ୍ ନା ଇଂଲିଶ ଆଣ୍ଡ ଚାଇନିଜ୍, ତ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍, କେଉଁଟା ଆପଣଙ୍କର ୱାର୍କିଂ ଲାଙ୍ଗୁଏଜ୍ ୟୁଏନ୍ର? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଇଂଲିଶ ଆଣ୍ଡ ଫ୍ରେଞ୍ଚ, ଇଂଲିଶ ଆଣ୍ଡ ଫ୍ରେଞ୍ଚ ଇଜ୍ ଦ ୱାର୍କିଂ ଲାଙ୍ଗୁଏଜ୍ ଅଫ୍ ୟୁଏନ୍। ୱାର୍କିଂ ଲାଙ୍ଗୁଏଜ୍ ମିନ୍ସ ମାନେ ମୋଷ୍ଟଲି ଆପଣଙ୍କର ୟୁଜ୍ କରାଯାଇଥାଏ ଅଫିସିଆଲ କ୍ଷେତ୍ରରେ, ଆପଣଙ୍କର ମୋଷ୍ଟଲି ଆପଣଙ୍କର ୟୁଜ୍ କରାଯାଇଥାଏ, ଯେଉଁଟାକି ଚାଇନିଜ୍ ହେଉ କି ଆପଣଙ୍କର ଅନ୍ୟ କୌଣସି ଲାଙ୍ଗୁଏଜ୍, ଅନ୍ୟ ମିଡ଼ିୟମ୍ ଅନ୍ୟ ଦେଶମାନଙ୍କୁ ଗଲେ ବୁଝିହେବ, କିନ୍ତୁ ଇଂଲିଶ ଆପଣଙ୍କର ଇଂଲିଶ ଆଣ୍ଡ ଫ୍ରେଞ୍ଚ ପ୍ରାୟତଃ ଦେଶମାନଙ୍କରେ ୟୁଜ୍ କରାଯାଉଛି, ତ ସେଥିପାଇଁ ସେଇଟା ଆପଣଙ୍କର ୱାର୍କିଂ ଲାଙ୍ଗୁଏଜ୍ ରଖିଯାଇଥାନ୍ତି। 20 ନମ୍ବର ପ୍ରଶ୍ନ ରହିଲା, ଦେର୍ ଆର୍ ହାଉ ମେନି ମେଜର୍ ଅର୍ଗାନ୍ସ ଅଫ୍ ଦି ୟୁଏନ୍, ମାନେ ୟୁନାଇଟେଡ଼ ନେସନ୍ର କେତେଟା ମେଜର୍ ଅର୍ଗାନ୍ ରହିଛି, ମାନେ ମୁଖ୍ୟ ଅର୍ଗାନ୍ ରହିଛି, ଅଙ୍ଗ ରହିଛି? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 5ଟି, 6ଟି, 25ଟି, 11ଟି। ତ କେତେଟା ମୁଖ୍ୟ ଅର୍ଗାନ୍ ରହିଛି? ଅପସନ୍ ବି ହେଲା ରାଇଟ୍ ଆନ୍ସର୍, 6ଟି ମୁଖ୍ୟ ଅର୍ଗାନ୍ ରହିଛି। କ'ଣ କ'ଣ ମୁଁ ଆପଣଙ୍କୁ କହିଦେଉଛି, କ'ଣ କ'ଣ ମୁଖ୍ୟ ଅର୍ଗାନ୍ ରହିଛି ୟୁନାଇଟେଡ଼ ନେସନ୍ର? ଯେଉଁ 6ଟି ଆପଣଙ୍କର ମୁଖ୍ୟ ଅର୍ଗାନାଇଜେସନ୍ ଅଛି, ତ ପ୍ରଥମ ହେଲା ଆପଣଙ୍କର ଜେନେରାଲ ଆସେମ୍ବ୍ଲି ଜିଏ, ଆଉ ଗୋଟେ ହେଲା ଆପଣଙ୍କର ସିକ୍ୟୁରିଟି କାଉନସିଲ୍ ଏସ୍ସି, ଆଉ ଗୋଟେ ହେଲା ଆପଣଙ୍କର ଇକୋନୋମିକ୍ସ ଆଣ୍ଡ ସୋସିଆଲ କାଉନସିଲ୍, ମାନେ ଇସିଓ, ଏସ୍ଓସି, ଆଉ ଆପଣଙ୍କର 4ଥ ନମ୍ବର ହେଲା ଟ୍ରଷ୍ଟିସିପ୍ କାଉନସିଲ୍, 5ଥ ନମ୍ବର ହେଲା ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ମାନେ ଆଇସିଜେ, ଆଉ 6ଥ ନମ୍ବର ହେଲା ଦି ସେକ୍ରେଟେରିଏଟ୍। ତ 6ଟି ଆପଣଙ୍କର ମେଜର ଅର୍ଗାନ୍ ରହିଛି ୟୁଏନ୍ର, ଏଇ 6ଟି ଆପଣଙ୍କୁ ମୁଁ କହିଦେଲି, ଗୋଟେ ହେଲା ଜେନେରାଲ ଆସେମ୍ବ୍ଲି, ସିକ୍ୟୁରିଟି କାଉନସିଲ୍, ଗୋଟେ ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍, ଇସିଓ, ଏସ୍ଓସି, ଟ୍ରଷ୍ଟିସିପ୍ କାଉନସିଲ୍, 5ଥ ହେଲା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, 6ଥ ହେଲା ଆପଣଙ୍କର ସେକ୍ରେଟେରିଏଟ୍, ଦି ସେକ୍ରେଟେରିଏଟ୍। 21 ନମ୍ବର ହେଲା ଦି ହେଡ଼ କ୍ୱାର୍ଟର ଅଫ୍ ଦି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ମଧ୍ୟ ଦେଖିଲେ 6ଥ ମେଜର ମାନେ ଅର୍ଗାନ୍ ମଧ୍ୟରୁ ୟୁଏନ୍ର, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଗୋଟେ ଅର୍ଗାନ୍ ରହିଛି ଆପଣଙ୍କର 5ଥ ଅର୍ଗାନ୍। ତ ଏହାର ମାନେ ତା'ର ହେଡ଼ କ୍ୱାର୍ଟର ତା'ର କେଉଁଠି? ଦି ହେଡ଼ କ୍ୱାର୍ଟର ଅଫ୍ ଦି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କେଉଁଠି? ଦି ହେଗ୍, ଦି ନ୍ୟୁୟର୍କ, ଦି ୱାଶିଂଟନ୍ ଡିସି। ତ କେଉଁଠି ଆପଣଙ୍କ ରାଇଟ୍ ଆନ୍ସର୍ ହେବ ନା ଅପସନ୍ ଏ, ଦି ହେଗ୍, ମାନେ ନେଦରଲ୍ୟାଣ୍ଡ, ଆପଣଙ୍କର ନେଦରଲ୍ୟାଣ୍ଡ ହେଗ୍ ଠାରେ ଦି ହେଡ଼ କ୍ୱାର୍ଟର ଅଫ୍ ଦି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଏଷ୍ଟାବ୍ଲିଶ୍ଡ ମାନେ ସିଚୁଏଟେଡ଼। ତାପରେ ଦେଖନ୍ତୁ 22 ନମ୍ବର କୋଶ୍ଚିନ୍ ରହିଛି, ସିକ୍ୟୁରିଟି କାଉନସିଲ୍ କଣ୍ଟେନ୍ସ ହାଉ ମେନି ମେମ୍ବର୍ସ କଣ୍ଟ୍ରିଜ୍। ଆପଣଙ୍କର ଦେଖିଲେ ୟୁଏନ୍ର ମେଜର ଅର୍ଗାନ୍ ଯେଉଁ ରହିଛି 6ଥ ଅର୍ଗାନ୍, ତ ସିକ୍ୟୁରିଟି କାଉନସିଲ୍ ଆପଣଙ୍କ ସେକେଣ୍ଡ ଅର୍ଗାନ୍ ଗୋଟେ ରହିଛି। ତ ସିକ୍ୟୁରିଟି କାଉନସିଲ୍ ଆପଣଙ୍କର କେତେଟା ମେମ୍ବରକୁ ନେଇ ଗଠିତ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମନେ ରହିଛି 15ଟି, 6ଟି, 10ଟି, 9ଟି। ରାଇଟ୍ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ଏ, 15ଟି ଆପଣଙ୍କର ଅର୍ଗାନ୍କୁ ନେଇକି, ମାନେ 15ଟି ନେସନ୍କୁ ବା ମେମ୍ବର କଣ୍ଟ୍ରିଜ୍କୁ ନେଇକି ଗଠିତ କ'ଣ ସିକ୍ୟୁରିଟି କାଉନସିଲ୍। ୟୁଏନ୍ର ଯେଉଁ ସିକ୍ୟୁରିଟି କାଉନସିଲ୍ ହେଉଛି, ସେଇଟା 15ଟି ଦେଶକୁ କଣ୍ଟ୍ରିଜ୍କୁ ନେଇକି, ମେମ୍ବର କଣ୍ଟ୍ରିଜ୍କୁ ନେଇକି ଗଠିତ। 23 ନମ୍ବର ପ୍ରଶ୍ନ କ'ଣ ହେଲା, ଦେଖନ୍ତୁ ଇନି ସିକ୍ୟୁରିଟି କାଉନସିଲ୍ ଦେର୍ ଆର୍ ହାଉ ମେନି ପରମାନେଣ୍ଟ ମେମ୍ବର୍ସ। ଆମେ ଦେଖିଲେ ବର୍ତ୍ତମାନ କେତେଟା ମେମ୍ବର୍ସ ଅଛନ୍ତି ସିକ୍ୟୁରିଟି କାଉନସିଲ୍, ୟୁଏନ୍ ଯେଉଁ ମେଜର ଅର୍ଗାନ୍ ରହିଛି, ସିକ୍ୟୁରିଟି କାଉନସିଲ୍ ଗୋଟେ ଅର୍ଗାନ୍ ରହିଛି, ସେଥିରେ ଆପଣଙ୍କର 15 ମେମ୍ବର୍ସ ମେମ୍ବର କଣ୍ଟ୍ରିଜ୍ ରହିଛନ୍ତି, ସେମାନଙ୍କ ମଧ୍ୟରୁ କେତେଟା ପରମାନେଣ୍ଟ ମେମ୍ବର ରହିଛନ୍ତି? ତ ଅପସନ୍ ଦେଖନ୍ତୁ 11ଟା ରହିଛି, 6ଟା ରହିଛି, 10ଟା ରହିଛି, 15ଟା ରହିଛି। ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ନୁହେଁ, କାହିଁକିନା ସେଥିରେ ଆପଣଙ୍କର 5ଟି ମେଜର ଯେଉଁ ପରମାନେଣ୍ଟ ମେମ୍ବର୍ସ ରହିଛନ୍ତି, କଣ୍ଟ୍ରିଜ୍ ରହିଛନ୍ତି, 5ଟି ପରମାନେଣ୍ଟ ମେମ୍ବର୍ସ ରହିଛନ୍ତି, ଆଉ ବାକି ଆପଣଙ୍କର ହେଉଛନ୍ତି 10ଟି ନନ୍ ପରମାନେଣ୍ଟ ମେମ୍ବର। 24 ନମ୍ବରରେ ମୁଁ ଆପଣଙ୍କୁ ସେଇଟା ଡିସ୍କସନ୍ କରିଛି, କେତେଟା ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି। ତ ଦେଖନ୍ତୁ ଅପସନ୍ ରହିଛି 10ଟି, 5ଟି, 25ଟି, 20ଟି। ତ ଦେଖନ୍ତୁ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 10ଟି ଆପଣଙ୍କର ନନ୍ ପରମାନେଣ୍ଟ ମେମ୍ବର, ଆଉ ଆପଣଙ୍କର 5ଟି ହେବ କ'ଣ ନା ପରମାନେଣ୍ଟ ମେମ୍ବର ଅଛନ୍ତି, କେଉଁଠି ନା ସିକ୍ୟୁରିଟି କାଉନସିଲ୍ ୟୁଏନ୍ର। ପରମାନେଣ୍ଟ ମେମ୍ବର ମାନେ କ'ଣ ନା ସେମାନେ ସାରା ଜୀବନ ପାଇଁ ତାଙ୍କର ମେମ୍ବରସିପ୍ ରହିଲା, ସବୁଦିନ ପାଇଁ ପରମାନେଣ୍ଟ ହେଇକି ରହିଲା। ତ ଯେଉଁମାନେ ନନ୍ ପରମାନେଣ୍ଟ ମେମ୍ବର ଅଛି ତାଙ୍କର କେତେ ଦିନ ଟର୍ମ ରହୁଛି? ତ ସେଇଟା ଆପଣଙ୍କ 25 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଦି ଟର୍ମ ଅଫ୍ ଦି ନନ୍ ପରମାନେଣ୍ଟ ମେମ୍ବର ଇଜ୍ 2 ବର୍ଷ ନା 3 ବର୍ଷ ନା 1.5 ବର୍ଷ ନା 5 ବର୍ଷ। ତ କେତେ ଦିନ ତାଙ୍କର ଟର୍ମ ରହୁଛି ନନ୍ ପରମାନେଣ୍ଟ?
तो राइट आंसर आपंकर कौन ना केते दिन आपंकर नॉन परमानेंट मेंबर टर्म रोज ना 2 वर्ष 2 वर्ष रोज नॉन परमानेंट मेंबर टर्म्स तो ये आपंकर परमानेंट मेंबर जी रोच से सारा जीवन पर परमानेंट रेले से कथ गोटे अलग प्रकार देखा नॉन परमानेंट मानकर गोटे कथ अलग देखा परमानेंट मेंबर होगापे कि रूल रही से रूल सब जी से अचीव कर गोटे देश तो ताले से परमानेंट मेंबर हो पार भारत वर्तमान परमानेंट मेंबर होगा बहुत ट्राए कर बहुत देश मैं सपोर्ट करते कि चाइना आपंकर सपोर्ट करना जेहतु सी परमानेंट मेंबर अच्छी तार भिटो पावर सी भी यूज कर मानने यूज मानने कराई दौना इंडिया को परमानेंट मेंबर यूएन जो आप सिक्यूरीटी काउनसिल तापर देखते जो पांचट परमानेंट मेंबर रही से किए सब देखते ऑप्शन आप रही मैंने राइट आंसर दे दीजिए यूएसए गोटे रहा रशिया गोटे रहा यूके गोटे रहा फ्रांस गोटे चाइना तो ये पांचट परमानेंट मेंबर रही है यूनाइटेड स्टेट्स ऑफ अमेरिका रशिया गोटे रहा यूनियन सोवियत सोशलिस्ट रहा यूके रहा यूनाइटेड किंगडम फ्रांस रहा चाइना रहा तो ये पांचट बड़ बड़ देश आप रही जी परमानेंट मेंबर यूएन सिक्यूरीटी काउंसिल तापर 28 नंबर क्वेश्चन देखते ह्विच मेंबर हाव द वीटो पावर जमी पूर्व डिस्कशन कली परमानेंट मेंबर ओनली परमानेंट मेंबर हाव द वीटो पावर मैंने कौन ना कौन क्षेत्र जो कौन देश मानों जो रूल बाहर नियम बाहर मैंने कहते कौन देश पाख देश को पड़ोसी देश को हरण करणसी प्रोब्लम करुच्च युद्ध करुच्च जानशुणी आक्रमण करुच्च तो से क्षेत्र यूनाइटेड नेसन तरफ जदि कौन रूल बाहर जदि कौन मैंने पांचट देश गोटे देश तरह वीटो पावर यूज कला तो सी आप रूलटा कार्य करनी मैंने से जो सहमति हम नहीं आ रूलटा मैंने काम करें से देश एगेंस्ट से लगे पारे ना तो सेठी तांकर से वीटो पावर यूज करेंगे 29 नंबर प्रश्न कौन देखते आईसीसी फुल फॉर्म मैंने आपको जो सिक्स मेजर ऑर्गेनाइजेशन यूएन आईसीसी गोटे फॉर्म रही है फिफ्थ ऑर्गन तो तरह फुल फॉर्म कौन इंटरनेशनल कोर्ट ऑफ जस्टिस लोकेट कौट दि हेक नेदरलैंड तरह हेडक्वार्टर रही है तो आपको इंटरनेशनल कोर्ट ऑफ जस्टिस फुल फॉर्म होती है आईसीसी फुल फॉर्म इंटरनेशनल कोर्ट ऑफ जस्टिस तो फ्रेंड्स आशा करते आपको ये जो यूनाइटेड नेशन ऑर्गेनाइजेशन जो वीडियोटी आप आनी तो आपको यहाँ पसंद आसो जो पसंद आसो लाइक करेंगे कौन से चार्जेस लगू ना सब्सक्राइब करेंगे चैनल को बेल आइकन प्रेस करें बेल आइकन प्रेस कले कौन जो लेटेस्ट वीडियो हम तरफ डेली बेसिस अपलोड कराई प्रथम आपको नोटिफिकेशन मिले आपको प्रथम देखे पारे सहित जो मैंने इंटरेस्टेड अच्छा सेयर करेंगे वीडियो देखते थैंक यू वेरी मच हैव ए नाइस टाइम एंड बेस्ट ऑफ लक फॉर योर फ्यूचर एंडेवर्स।